ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧ୍ରୁବ ଆଚାର୍ଯ୍ୟ ଦେବାନନ୍ଦଙ୍କ ଠାରୁ ନିର୍ଭୟତାର ଶିକ୍ଷା ଗ୍ରହଣ କଲା ପରେ ଆଚାର୍ଯ୍ୟଙ୍କୁ ବିନୟ ହୋଇ କହିଲା, "ହେ ଆଚାର୍ଯ୍ୟ, ମୋତେ ଶକ୍ତିଶାଳୀ ହେବାର ଉପାୟ ବତା।" ଆଚାର୍ଯ୍ୟ କହିଲେ, "ପ୍ରଥମେ ତୁମେ ଚକ୍ର 1 ପାରି ହେବ, ଚକ୍ର 2 ପାରି ହେବ, ଚକ୍ର 3 ପାରି ହେବ, ଚକ୍ର 4 ପାରି ହେବ। ଚକ୍ର 5 ପାରି ହେଲା ପରେ ମହାଚକ୍ରରେ ତୁମେ ଯାଇ ଯେତେବେଳେ ଅବସ୍ଥାନ କରିବ, ସେତିକି ବେଳେ ତୁମେ ଶକ୍ତିଶାଳୀ ହୋଇପାରିବ। ତୁମକୁ ଚକ୍ର 1 ପାରି ହେବା ପାଇଁ ହେଲେ ପ୍ରଥମେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ସେ ଜଙ୍ଗଲ ଭିତରେ ଥିବା ପଶୁପକ୍ଷୀମାନଙ୍କର ଶବ୍ଦକୁ ତୁମେ ପ୍ରଥମେ ଶୁଣିକି ତାକୁ ବୁଝିବାକୁ ପଡ଼ିବ। ପଶୁପକ୍ଷୀମାନଙ୍କର ଶବ୍ଦ ବୁଝିପାରିଲା ପରେ ତୁମେ ପଶୁପକ୍ଷୀମାନଙ୍କୁ ନିଜ ଆୟତ୍ତକୁ ନେବ। ହିଂସ୍ର ଜନ୍ତୁ ହଉ, ବାଘ, ଭାଲୁ, ସିଂହମାନଙ୍କୁ ଯଦି ତୁମେ ନିଜ ଆୟତ୍ତକୁ ନେବ, ତାଙ୍କୁ ନେଇ ବିରାଟ ବଡ଼ ଶକ୍ତିଶାଳୀ ଦଳ ଗଠନ କରିପାରିବ, ଯାହାକି ତୁମକୁ ଶକ୍ତିଶାଳୀ ହେବାରେ ଚକ୍ର 1ରେ ସାହାଯ୍ୟ କରିବ। ସେଥିପାଇଁ ତୁମେ ପାଖ ଜଙ୍ଗଲକୁ ଯାଅ ଏବଂ ଜଙ୍ଗଲ ଭିତରେ ଆଗ ବାଘ, ଭାଲୁ, ପଶୁ ପକ୍ଷୀମାନଙ୍କର ଭାଷାକୁ ଶିଖ।" ଧ୍ରୁବ ପଚାରିଲେ, "ହେ ଆଚାର୍ଯ୍ୟ, ଏ ଭାଷା ମୋତେ କାହିଁକି ଦରକାର?" ଆଚାର୍ଯ୍ୟ କହିଲେ, "ଧ୍ରୁବ, ସାମ୍ନାରେ ଥିବା ଲୋକ ପାଖରେ ଯଦି ଖଡ୍ଗ ଥାଏ ଆଉ ତୁମ ପାଖରେ ଯଦି ଭାଷା ଥାଏ, ତାହେଲେ ଜିତିବ କିଏ କୁହ ତ?" ଧ୍ରୁବ କହିଲେ, "ସାମ୍ନାରେ ଥିବା ଲୋକ ପରାସ୍ତ କରିପାରିବ, କିନ୍ତୁ ପାଖକୁ ନେଇପାରିବନି। କିନ୍ତୁ ତୁମ ପାଖରେ ଯଦି ଭାଷା ଭଲ ଥିବ, ସାମ୍ନାରେ ଥିବା ଖଡ୍ଗବାଲାକୁ ତୁମେ ପାଖକୁ ଆଣିପାରିବ। ତେବେ କୁହ, ପ୍ରଥମେ ଭାଷା ଶିଖିବା ଦରକାର ନା ପ୍ରଥମେ ଅସ୍ତ୍ର ଶିଖିବା ଦରକାର?" ଧ୍ରୁବ ବୁଝିଗଲେ। କହିଲେ, "ଆଚାର୍ଯ୍ୟ, ମୁଁ ପାଖ ଜଙ୍ଗଲକୁ ନିଶ୍ଚିତ ଯିବି।" ଧ୍ରୁବ କହିଲେ, "ମୁଁ ଯିବା ପୂର୍ବରୁ ଆଚାର୍ଯ୍ୟ ମୋତେ ଗୋଟେ ବାଟ ବତାନ୍ତୁ ଯେ କିଭଳି ଭାବରେ ମୁଁ ସେଠି ବିପଦରେ ପଡ଼ିବିନି।" ଆଚାର୍ଯ୍ୟ କହିଲେ, "ଧ୍ରୁବ, ବିପଦ ହିଁ ତୁମ ସଫଳତାର ଗୋଟିଏ ପାହାଚ। ତୁମେ ଯଦି ବିପଦରେ ନ ପଡ଼ିବ, ତାହେଲେ ସଫଳତା ପାଇବ କିଭଳି?" ଆଚାର୍ଯ୍ୟଙ୍କ କଥା ଶୁଣି ଧ୍ରୁବ ଜଙ୍ଗଲ ଭିତରକୁ ଗଲା। ପ୍ରଥମ ଦିନ ଜଙ୍ଗଲ ଭିତରେ ବୁଲୁ ବୁଲୁ ଗୋଟେ ଗୁମ୍ଫା ଭିତରେ ଗୋଟେ ସିଂହଟିଏ ଅତି ଅଚେତ ଭାବରେ ପଡ଼ିଥାଏ। ତା ପାଖକୁ ଧ୍ରୁବ ଗଲା। ଯାଇକି ସିଂହର ଚିକିତ୍ସା କଲା ଏବଂ ତାଙ୍କୁ ବଶ କରିବା ପାଇଁ ଲାଗିଲା। ନିଜର ମୋହନ ଶକ୍ତି ଦ୍ୱାରା ଚକ୍ଷୁକୁ ସିଂହ ଚକ୍ଷୁ